অতিথি কলাকার, অতিথি কলাকার। বৃন্দাবন বেহেকেশ্বর এসকে ডিজিটাল ইউটিউব চ্যানেল। ট্রাভেল স্টাইল বেগ এন্ড লগেজ মাল্টি ব্র্যান্ড শোরুম, আমেরিকান ট্যুরিস্টার ভিআইপি সাফারি, স্কাইবেক্স, ওয়াইল্ড ক্রাফ্ট, ফাস্ট ট্র্যাক এবং বিভিন্ন ব্র্যান্ডর বেগ ও লগেজ পাইপারিবে আপ টু 60% ডিসকাউন্টে, 10% ক্যাশব্যাক অন এসবিআই কার্ড অনলি। ব্রাঞ্চ সম্বলপুর, বলাঙ্গীর, টিটলাগড়, ভবানীপাটনা। এড্রেস ট্রাভেল স্টাইল টাউন হল রোড, ইন ফ্রন্ট অফ বয়নিকা সম্বলপুরি হ্যান্ডলুম, ভবানীপাটনা, কলাহান্ডি। এসকে ডিজিটাল ইউট্যুব চ্যানেল তরফরু আপনার অনেক অনেক শুভেচ্ছা, হার্দিক অভিনন্দন। আজর কার্যক্রম অতিথি কলাকার মঞ্চে পুণিথরে স্বাগত করুছু। আজর কার্যক্রমে এন্তা জনে কলাকার কু আমি নেইকরি আইছু, আমি কুনুয়া করিছু, যাহার কলার সাধনা, কলার সঙ্গীতর জীবনযাত্রা নিশ্চিত ভাবে নিয়ারা। জনে সুনামধন্য কণ্ঠশিল্পী, সে হচ্ছেন পশ্চিম ওড়িশার জনাশুনা, অনেক আলবমে গাই সুনামধন্য কণ্ঠশিল্পী, যুব উদীয়মান কণ্ঠশিল্পী মিস্টার কৃষ্ণ বাগ। আজর কার্যক্রম স্বাগত করুছু। মো উপস্থাপক বৃন্দাবন মেহের, অনেক অনেক শুভেচ্ছা আপনার আর ধন্যবাদ সহ নমস্কার। এসকে ডিজিটাল ইউট্যুব চ্যানেল তরফর আপনার অনেক অনেক শুভেচ্ছা, নমস্কার। নমস্কার দাদা। তাহলে কৃষ্ণ ভাই কহন যে আপনার ইউট্যুব চ্যানেলকে আমার আসলে অতিথি হিসাবে, অতিথি কলাকার হিসাবে আপনার কেনা লাগুছে দর্শক? সবকর্ণ পহলা তো আজ্ঞা, পশ্চিম ওড়িশার যেতে বি দর্শক অছেন, তার সাথে সাথে বাহারে যেতে দর্শক অছেন, সবকে মোর নমস্কার আর বহুত বহুত ধন্যবাদ যে এসকে ডিজিটাল ভবানীপাটনা ইউট্যুব চ্যানেলকে যে কি এন্তা গোটে প্ল্যাটফর্ম ক্রিয়েট করেছে আর সেনে মতে বি আসবার সুযোগ মিলেছে, সেটির লাগি বহুত বহুত ধন্যবাদ। আপনাকে ধন্যবাদ, আপনার আসিছেন যে আপনাকে ধন্যবাদ। তাহলে কৃষ্ণ ভাই কোন আপনার জীবনযাত্রা, কলার সাধনার জীবনযাত্রা কেবে আরম্ভ কলে? এটা তো হয়ে পাখাপাখি কত বর্ষ হল? 10-15 বর্ষ হয়ে গেল। কাহার প্রেরণা, আপনার গুরু কে কি, আপনার নিজে নিজে? স্টেপ তো নিজে নিজে একা, কিন্তু মোর ফ্যামিলি ব্যাকগ্রাউন্ড যেটা আছে সেটা টিকে টিকে অধেবি গোটে কলাকারীর আছে। আজ্ঞা, সেটা ম্যারেজ করলেন? আগে হ্যাঁ স্যার, ম্যারেজ করলেন। লাভ ম্যারেজ না অ্যারেঞ্জ ম্যারেজ? না অ্যারেঞ্জ ম্যারেজ। অ্যারেঞ্জ লাভ ম্যারেজ কেন জানি করো? লাভ ম্যারেজ কে কেতে ধর আপন সম্মান করছেন? লাভ ম্যারেজ নিহাতি ভাবে সম্মানযোগ্য, কিন্তু অ্যারেঞ্জ ম্যারেজ পরে একা সেটা। আজ্ঞা আজ্ঞা, আপন যেতে জনে কলাকার কণ্ঠশিল্পী, গীত গাইবার লোক কিংবা গীত লেখবার লোক কলাকার বেশি করে প্রেম উপরে সেমানে চালছে, অনেক কলাকার লভ করতেছেন, আপনার এটা জীবনটা কাহাকে ভাল পাইছেন না? এটা তো সবকর গোটে লাইফের থিসি না, বর্তমানে ভাল পাইছেন কি নাই পাই প্রশ্ন, সেটা থিলা থিলা পাইলে ভাল পাইলে আউ যা বি হোক, আপনার আমার চ্যানেলকে আসলে অনেক কথা কহুছন। তাহলে আপন কহুন যে আপন যেতলে স্টুডিওকে যাউছন তো কেন জিনিসকে নেই করি, কেন বেসকে নেই করি আপন বেশি গীত গাইছেন, মানে রোমান্টিক ফোক প্যাথেটিক কেন প্রকার বেশি গাইছেন? মোটা রোমান্টিক। আজ্ঞা, তো আপন আপনার বেস্ট মিউজিক ডাইরেক্টর আদর্শ কি আপনার? আদর্শ তো মু তাঙ্কর সঙ্গে কাম নাই করবা। আজ্ঞা, হলে বি মোর আইডল যেটা মিউজিক ডাইরেক্টর হলে ভক্ত প্রসাদ পাই। আজ্ঞা, তাঙ্কর মিউজিক কম্পোজিশন বহুত ভাল লাগছে। আজ্ঞা, ভবিষ্যতে তাঙ্কর সঙ্গে বি কাম করবে। তো আপন যেতলে গীত গাউছন, স্টুডিওকে যাউছন, অনেক প্রডুসর, অনেক মিউজিক ডাইরেক্টর আপনকে ডাকিছন, অনেক হেরানির শিকার বি হইতিবে, আপনার এমন কিছু ঘটনা ঘটেছে কে যে আপনকে ডাকিছন কিন্তু গীত নিয়ে কি করে ফেরি আইছন কিংবা গাইছন রিলিজ নেই হই, এমন কিছু ঘটনা ঘটিলা? খাস করে তো মোর সঙ্গে তো আজ পর্যন্ত এমন নেই পারে। আজ্ঞা আজ্ঞা, আপন কেন কেন জায়গা যাই করে গাইছেন, কেন স্টুডিওরে যাইছেন আপন গীত গাই? টিটলাগড় পূর্ণিমা স্টুডিও। আজ্ঞা, বরগড় স্টুডিও মেলোডি আর আর স্টুডিও। খালি সম্বলপুরি কৌছেন না আপনার সুযোগ নেই মিলবার ওড়িয়া গীত গাইবার এটা ইচ্ছা আপনার আছে না? হ্যাঁ, আধুনিক দুইটা গাইছে। আজ্ঞা আজ্ঞা, আধুনিক বি গাউছেন, সব গাউছেন। তো আপন গোটে এন্তা গোটে গীত গাউন যেন গীত পশ্চিম ওড়িশা সমস্ত শুনিথিবে আর আপনকে ভাল লাগিথিবা, সেন্তা গীতটি আমার দর্শক বন্ধু মনকু টিকে শুনাবে, সেমানে বি অপেক্ষায় আছেন, যেহেতু আপনার জন কণ্ঠশিল্পী আপনার স্বরর জাদু টিকে শুনবার লাগি অপেক্ষা করেছেন, টিকে শুনাবে। তো যেন গীতটা আমি শোনাবার লাগি যাচ্ছেন সেটা আমি নিজে লিখিলি। আজ্ঞা, নিজ রচনা? নিজ রচনা। আজ্ঞা, মিউজিক কে দিয়েছিলি? মিউজিক আমার অরুণ সুন্দর। আজ্ঞা আজ্ঞা আজ্ঞা। তো ইশক ওয়ালা দিল রে মোনা লিখি দে, তো প্যার ওয়ালা দিল রে মোনা লিখি দে, তো ইশক ওয়ালা দিল রে মোনা লিখি দে, তো প্যার ওয়ালা দিল রে মোনা লিখি দে, আততে ভালো পাইবি হততে গেল করিবি, আততে ভালো পাইবি হততে গেল করিবি, তু থরুটিয়ে মতে তোর প্রেমী করি দে, তু থরুটিয়ে মতে তোর প্রেমী করি দে, তো ইশক ওয়ালা দিল রে মোনা লিখি দে,
तो प्यार वाला दिल रे मोना लिखी दे, तो इश्क वाला दिल रे मोना लिखी दे, तो प्यार वाला दिल रे मोना लिखी दे। आतते गेलो तोरे आतते भलो पाइबे, आतते गेलो तोरे आतते भलो पाइबे। तो थरुटे मते तोर प्रेमी करी दे, तो थरुटे मते तोर प्रेमी करी दे। तो इश्क वाला दिल रे मोना लिखी दे, प्यार वाला दिल रे मोना लिखी दे। बहुत सुंदर बहुत सुंदर बहुत चमत्कार, आ दर्शक माने भी देखले एंजॉय करले, बहुत भल लागला आपन गीत। ताले कृष्णा भाई कहुन जे वर्तमान रो गीत पुरातन गीत जेंटा आम 20 वर्ष 25 वर्ष तले आपन गाउचन स्टूडियो के जाउचन, आपन सामंजस्य काना देखुचन, पार्थक्य काना छ बोले आपन भाबुचन जे छन गीत आगे जन गौतले गीत भीतर काना आपन देखुचन आगे। तो गोटे गीत बनवा लगे आज्ञा आज्ञा निहाती भाव से मैसे बोले बहुत कल्पना करे करू थले आज्ञा, किंतु आजिकल चली गला बाटे भी केन जिनिस के देखी करबी आज्ञा। अंतने से आजिकल लोक में टैलेंटेड है, बहुत टैलेंटेड टैलेंट अछि, बहुत टैलेंटेड अछि, किंतु जेते बेले सिचुएशन जनता खाप खे कर चलबा कत आर एबे भी वर्तमान में जे पुरना आकार चलमा बोले भी नै चले, हमके मार्केट चलबा अछि तो निहाती भाव रे अछि कंपटीशन हेबा कथा। आमे जानु छु जे जने कलाकार गीत गाई गेले के स्टेज के गेले जेते बेले आपण घरे जीवन साथी अछन आपण माने सहधर्मिणी अछन आपण केते थोर उत्साहित करसन, केते थोर सुजोग देसन, नै गीत गाबाटा केते थोर प्राधान्य देसन, नै गाई जन बोली कहसन ना टिके कुरकुर होतुसन। हां ठीक है, घरर मां बापा टिके कुरकुर हसन, किंतु मोर वाइफ जेंटा बहुत सपोर्ट करसन, जा भल कर परफॉर्म कर सेत के दरकार है, जे जीवन साथी जे सपोर्ट करजन बोले आपण बहुत किछि पाई गेले। ताले कृष्णा भाई कोन आपण कलाकार जीवन उपरे पिता के नै करी आपण समय बितोजन ना अन्य किछि काम करजन आपण? नै सर, देखो आज डेट रे कलाकारी के बोले पैसा करी चलबा के मुश्किल होला, कारण बहुत कंपटीशन चल आगे, तो सेते लागि सब बड़ जाय सब बड़ चल छ, तो एटा मोर निशा है और मोर पैसा लागि बड़ छोटिया मोटिया मोर डेली निशा छ, जनता के मोर डे टू डे लाइफ डेली यूज रे सेटा काम है आगे आगे। तो आपण एथि नै करी भविष्य रे पैसा पत्र किछ उपार्जन कर चलबी बोली आशा रखी छन ना आशावादी नै ना पैसा रे नै करी करी निशा रे रखी छन? निशा खाथे बस सब बेल लागि आगे, जेहेतु जहां भी मेलोडी प्रोग्राम फोरम करू छ सेनो खा जादू पैसा मिलु छ, किंतु सेटा जस्ट हैंड टू माउथ वाला समय लाइफ नै चली। हमें सुनि छु आपण गीत गाबर सहित स्टेज रे भी बहुत हंगामा करसन, बहुत सुंदर गायसन बोली, तो हेंता किन जगह रे स्टेज रे आपण गाई छन आपण सक्सेस कर छन प्रोग्राम, दर्शक माने आपण के पूरा कुंडे पके छन आपण के बहुत उत्साहित कर छन, हेंता किछ घटना आपण के जीवन घटि जेबो? हां प्राय नेक्स्ट स्टेज रे हिछ भल गाई थेबे पूरा प्रोग्राम हिट करथि हिट हिछ जनता बहुत गीत आछ हेंता खास कर किंतु मेलोडी रे मय रुगदार गीत गाई छी आज्ञा। ओडिसा केन केन जगह रे आपण बेसी कर जे छन प्रोग्राम सर? बरगढ़ संबलपुर रायगढ़ बलांगीर जेके पूरा जगह ओडिसा बाहर भी जे छन? हां नुआखे भेटगाड़ी ले मय दिल्ली जाई छली, दिल्ली भारत राजधानी राजधानी आज्ञा। हमर सांस्कृतिक अनुष्ठान भवानीपाटना तरफ बहुत धमाका प्रोग्राम भेला, छोटा बड़ सुजोग मिलता मत। आपण जरा स्टूडियो के जाऊन काम करी, तो स्टूडियो रे गला परे आपण संगे संग ट्रैक कर डबिंग कर ट्रैक बने देसन पलै आसन परे डबिंग कर जासन टिके गीत भल लागा बोली कि संगे संग कर देसन आपण? प्राय तो बहुत ट्रैक ता संगे संगे खाई जे ट्रैक कर आज दिन डबिंग कर देसन। तो आपण कला बोले विशेष करी संबलपुरी गीत रे आपण किन इंस्ट्रूमेंट बेसी आपण कर यूज माने ढोल निसन ता संगे सब इंस्ट्रूमेंट आपण बजासन ना गुडे ऑर्गन होता ता संगे घुड़का भी जंदा फोक लगाबो जेनो जंदा दरकार जेनो जंदा लागे यूज कर आपण वर्तमान जे माने गीत गाउछन तांको से युवापीढ़ी जे नुआ पिला माने गीत आबे गाउछन मार्केट के आसुछन काना आपण संदेश देबे तांको? मु तो तांको स्पेशली संदेश देबे जे जदि राइटर भी होछे बोले किछि नुआ कांसेप्ट करवाले ट्राय करबा कथा आज्ञा, किछि नुआ जिनिस देखबा कथा, कॉपी नै हबा कथा, कॉपी नै हबा कथा, जने हलानो सरे नै करबा नै करबा कथा। आ जन माने भी सिंगर लाइन रे अछन से माने भी किछिटा गोटे ज्ञान थै कर करबा छै, सुर ताल रो टिके नॉलेज थै कर गेले टिके भल लागबा। हमे सुनि जे अनेक कलाकार माने पैसा दे कर भी गीत गाउछन कि पैसा दोचे गीत गाई दोचे नि पारबा नहले गोटे सिंगर हबा लागि पैसा दरकार, अनेक म्यूजिक डायरेक्टर माने ठकी भी दोचन अनेक कलाकार के हरान करछन, से जिनिस के लेकर आपण केते दूर आशावादी अछन आ केते दूर आपण सहमति जणछन? देखन आ आज डेट रे गोटे भल टैलेंट थिले भी स्टार्टिंग रे खर्चा नै कले पैसा दबा निहात जरूरी जरूरी होला आज्ञा, जेना लेख से के नड़ सुजुक दबा सिर्फ हाथ को से भी तो इनु सेनु कर जेन एबे अनेक कलाकार माने पैसा दोचन म्यूजिक डायरेक्टर मन के पैसा दोचन ने पैसा दे गीत गाबो इतकी टमा दे पैसा दे अनेक कलाकार गीत नहीं बाहर तो अनेक हराण भी करें म्यूजिक डायरेक्टर ठकी भी दौन कत जगार तार लगी आप म्यूजिक डायरेक्टर दई बोली भावुन ना से नुआ पीला दई बोली भावुन ना ना हेन्ता
ସିଚୁଏସନ୍ କେ ନେଇକରି କାଣା ଆପଣ ଫିଲିଙ୍ଗସ୍ ରଖିଛନ୍ତି? ନାଇଁ ସାର୍ ଦେଖନ୍, ଆଜି ମାର୍କେଟ୍ ହିଁ ଏନ୍ତା ହେଇଗଲାନ ବୋଲେ ଷ୍ଟାର୍ଟିଂରେ ପଇସା ନିହାତି, ଯେତେ ଟ୍ୟାଲେଣ୍ଟ ବି ଥୋ ତାକେ ନିଜେ ନିଜର ଆଡ଼ୁ ଟିକେ ପଇସା ଖର୍ଚ୍ଚ କରି ଗାଇବା ହିଁ ପଡ଼୍ବା। ସେ ନା ତ ମ୍ୟୁଜିକ୍ ଡାଇରେକ୍ଟର ସେନେ ବି ଦୋଷ ନାଇଁ, ଯେହେତୁ ତାର ବି ଫାଇଦା ନାଇଁ ନା। ଆଜ୍ଞା ଆଜ୍ଞା, ସେଥିର୍ଲାଗି କର୍ବା ଜରୁରୀ ହେ। ନାଇଁ ହେଲେ ବି ନାଇଁ ଚଲେ, ସେ ଡାଇରେକ୍ଟର ପଇସା ପାଇବା ଯେ ଯାହାତୁ ହେଲେ କେତେ ଖର୍ଚ୍ଚ କରିବା, ଯଦି ପଇସା ଖର୍ଚ୍ଚ ଯଦି କର୍ବା ତ ବଡ଼ ସିଙ୍ଗର ପାଇରେସି ହେଇଗଲା। ପାଇରେସି ହେଲା ପରେ ଚିପ୍ସରୁ ପଳେଇ ଆସିଲା, ୟୁଟ୍ୟୁବ୍ ପଳେଇ ଆସିଲା, ଅନେକ କଳାକାରମାନେ ବି ଦବି ଗଲେ, ଯେନ୍ମାନେ ଉନ୍ନତି କଲେ ଗଲେ। ତ ଆପଣ କହୁନ୍ ଯେ ବର୍ତ୍ତମାନ କଳା ସଙ୍ଗୀତକେ ନେଇକରି ଅନେକ କଳାକାରମାନେ ପେସା କରିଛନ୍, କେତେ ଲୋକ ନିଶା କରିଛନ୍। ତ ଯେନ୍ମାନେ ଗୀତ ନୂଆ ନୂଆ ଗାଉଛନ୍ ଆରୁ ଗୋଟେ ଦୁଇଟା ଗାଇଲା ପରେ ଯଦି ନାଇଁ ଚଲ୍ଲା ରହିଯାଉଛନ୍, ଆପଣଙ୍କର ଲାଇଭ୍ରେ ବି ହେନ୍ତା କିଛି ଘଟିଛେ କା? ନାଇଁ ମୋର ଦୁଇଟା ଗୀତ ଗାଇଲି କି ତିନିଟା ଗୀତ ଗାଇଲି ଫ୍ଲପ୍ ହେଇଗଲା, ନେଇ ଚଲ୍ଲା ମୁଇଁ ନେଇ ଗାଏ, ଏମିତି ଫିଲିଙ୍ଗସ୍ କାଣା ଲାଇଭ୍ରେ ଆସିଛି କା? ନାଇଁ ଯାହା ବି ହଉ ମୁଇଁ କର୍ମି, ସେଟା ତ ନାଇଁ ହେବା ମୋର ପ୍ରାୟ। ଯେହେତୁ ମୁଇଁ ଯଦି ଗୀତ ନେଇ ଚଲ୍ଲେ ବି ଛୋଟ ମୋଟ ପ୍ରୋଗ୍ରାମ୍ ପାତି କରିକରି ବି ଟିକେ ଅଧେ ବି ନା ନା ଅଛେ। ତ ଆପଣଙ୍କର ନେକ୍ସଟ ଆଗାମୀ ଦିନରେ କେନ୍ କେନ୍ ଗୀତ ଆପଣଙ୍କର ଅପକମିଂରେ ଅଛି ପାଇବା, ଯେଉଁ ଦର୍ଶକମାନେ ବି ଚାହୁଁଥିବେ? ତ ଷ୍ଟାର୍ଟିଂରେ ଆଧୁନିକ ପ୍ରୋଜେକ୍ଟ ମାନେ ଅଛି, ମୁଁ ଚାହିଁଛେ ଯେ ଆଧୁନିକ ଗୀତ, ଯେହେତୁ ପ୍ରାୟ ମ୍ୟୁଜିକ୍ ଡାଇରେକ୍ଟର ମୋର ସାଙ୍ଗସାଥି ଯେତିକି ବି ଅଛନ୍ତି, ଯେ ତୁମର ଭଏସ୍ଟା ଟିକେ ସମ୍ବଲପୁରୀ ଟିକେ ହେତି କରି ଅଛି, ଟିକେ ମଡର୍ନାଇଜ୍ ଭଏସ୍, ମଡର୍ନାଇଜ୍ ହଁ, ଆଧୁନିକ ସୁଟ୍ କର ଷ୍ଟାଇଲ୍ ବାଲା ଗୀତ ଗାଇବା ଲାଗି। ଆପଣ ଡିଜାଇନ୍ ଡିଜେ ପ୍ୟାଟର୍ଣ୍ଣର ବହୁତ ଗୀତ ବାହାରୁଛି, ଏବେ ଅନେକ ଗୀତରେ ବାଡ଼ି ବାଜୁଛି ଆମେ ଶୁଣୁଛୁ, ତ ସେଭଳିଆ ଗୀତ ଆପଣ କେତେ ଦୂର ଆଶା ପତେ ସେ ଗୀତ ଚାଲ୍ବା ଭବିଷ୍ୟତରେ କି ସେଟା ଫେର୍ ଯେନ୍ତା ପୁରୁଣା ଯେନ୍ତା ଚାଲୁଥିଲା ହେନ୍ତି ଚାଲ୍ବା ବୋଲି ଭାବୁଛୁ? ଦେଖନ୍ ସାର୍, ଓଲ୍ଡ ଇଜ୍ ଗୋଲ୍ଡ, ଆଜ୍ଞା, ପୁରୁଣା ଯେତେ ହେଲେ ବି ଆର୍ ମିଠା ତାର ବଢ଼ୁଥିବ, ନୂଆଟା କାଣା ଦୁଇ ଦିନ ଗୀତ, ଆଜ୍ଞା, ଯେତେ ବି ଡିଜେ ବାହାରୁ ଆଜ୍ଞା ସାଙ୍ଗେ ସାଙ୍ଗେ ଭଲ ଲାଗ୍ବା, ଆଜ୍ଞା, ତାପରେ ଯେନ୍ତା କି ସେନ୍ତା। ଆଜ୍ଞା, ବହୁତ ସୁନ୍ଦର କଥା କହିଲେ। ତାହେଲେ ଆପଣ କହୁନ୍ ଯେ ଆପଣଙ୍କ କଳାକାର ଜୀବନରେ ଅନେକ ଘଟଣାର ଶିକାର ହେଇଥିବେ, ଆପଣ ଅନେକ ଅନୁଭୂତି ଥିବା, ଏନ୍ତା କିଛି ଘଟଣା ଆପଣଙ୍କ ଲାଇଫ୍ରେ ଘଟିଛି ଯେନ୍ତାକି ଆପଣ କେବେ ଭୁଲି ନେଇପାର୍ବା, ମନେ ରଖିଛନ୍ କଳାକାର ଜୀବନର ଘଟଣା ଟିକେ ଆମ ଦର୍ଶକମାନଙ୍କୁ କହିବେ? ଏନ୍ତା ତ ଖାସ୍ ମେମୋରି ତ ନେଇ ହେବା କି? ଆଜ୍ଞା, କାରଣ ଆଜି ମୋର ଭାଗ୍ୟ ଏତେ ବଢ଼ିଆ ଯେ ଆଜ୍ଞା ମୁଁ ଯେନ୍କେ ଯାଇଛେ ବୋଲେ ବେଶୀ କିଛି ବଡ଼ କଳାକାର ନେଇ ସିନା, ଛୋଟିଆ କଳାକାର, ବାକି ଯେନ୍କେ ଯାଇଛେ ନିହାତି ଭାବରେ ସମ୍ମାନ ପାଇଛେ, ଯେତ୍କି ସମ୍ମାନ ନେଇ ପାଇବା କଥା ସେତ୍କି ପାଇଛେ। ତ ସେଥିର୍ଲାଗି ଉପରବାଲାକୁ ବି ଧନ୍ୟବାଦ, ଆଉ ଯେତିକି ଦର୍ଶକ ବନ୍ଧୁ ମୋର ମ୍ୟୁଜିକ୍ ଡାଇରେକ୍ଟର କୋ ଡାଇରେକ୍ଟର ମାନେ ସାଧାରଣ ସମସ୍ତଙ୍କୁ ମଧ୍ୟ ଭଗବାନ ବି କରୁ ଆପଣଙ୍କ ଯେନ୍ ଆଶା ସ୍ୱପ୍ନ ଅଛି ପୂରଣ ହଉ। ଆଜ୍ଞା, ତାହେଲେ ବର୍ତ୍ତମାନ ଆପଣ କହୁନ୍ ଯେ ଭବିଷ୍ୟତକେ ନେଇକରି ଆପଣ ଗୀତ ସଙ୍ଗୀତ ନେଇ କାଣା ଆପଣଙ୍କ ସୁନେଲି ସ୍ୱପ୍ନ ରଖୁଛନ୍? ସ୍ୱପ୍ନ ତ ଯେନ୍ଟା ମୁଁ ଆଗରୁ କହିଥିଲି, ଯେନ୍ଟାକି ମଡର୍ଣ୍ଣ ପ୍ରୋଜେକ୍ଟ ଯେନ୍ଟା କରିବା ଅଛି। ଆଜ୍ଞା, ଆପଣ କାଣା ଓଡ଼ିଶା ବାହାରକେ ପ୍ରୋଗ୍ରାମ ଯାଇଛନ୍, ଓଡ଼ିଶା ଭିତରେ ଅନେକ ଜାଗାରେ କରିଛନ୍, ମଞ୍ଚରେ ଗାଉଛନ୍, ମଞ୍ଚରେ ଗାଇଲା ବେଲେ କେସେଟ୍ରେ ଗାଇବାଟା ଅଲଗା ଆର୍ ମଞ୍ଚରେ ଗାଇବାଟା, ଲାଇଭ୍ ଦେବାଟା ଅଲଗା। ତ ଲାଇଭ୍ରେ ଯଦି ଗାଉଛନ୍ ବୋଲେ ଆପଣ କେନ୍ ପ୍ରକାର ଆପଣଙ୍କୁ ମାନେ ମାନେ ପ୍ରିପେୟାର ହେସନ୍, ଯେ ଯେତେବେଳେ ଷ୍ଟେଜ୍କେ ଜଣେ ପ୍ରିପେୟାରେସନ୍ କେନ୍ତା ହେସନ୍ ଆପଣ? ସାର୍ ଫାର୍ଷ୍ଟ ତ ମୁଇଁ ଲିରିକ୍ସକେ ବହୁତ ଧ୍ୟାନ ଦେସି, ଆଜ୍ଞା, ଯେହେତୁ ମୋର ଟିକେ ଗୋଟେ ଡିମେରିଟ୍ ଅଛେ ଯେ ମୁଇଁ ଲିରିକ୍ସ ଟିକେ ଭୁଲି ଯାଇସି, ଆଜ୍ଞା, ସେଥିଲାଗି ମୁଁ ବହୁତ କନସିୟସ୍ ଥିସି ଯେ ଲିରିକ୍ସ ଏନ୍ତା ଷ୍ଟେଜ୍ରେ ଭୁଲି ନେଇ ହେବା ବୋଲି, ଆଉ ବାକି ଷ୍ଟେଜ୍ ଆପଣ ଗାଉଥିବେ ଆର୍ ପବ୍ଲିକ୍ କହିବେ ନା ଏଇ ଗୀତ ବନ୍ଦ କରିବୁ ସେଇ ଗୀତ ଗା, ସାଙ୍ଗେ ସାଙ୍ଗେ ଗାଇବାର ଅଛି, ସେତିକି ବେଳେ ଟିକେ ମାନେ ଖରାପ ଲାଗ୍ସି, ଯେହେତୁ ଦର୍ଶକର ମନକେ ଆମେ ଜିତି ନେଇ ପାରିଲୁ ବୋଲି କରି ସାଙ୍ଗେ ସାଙ୍ଗେ ଦର୍ଶକଙ୍କର ମିଠା ଅନୁସାରେ ବି ଟେଷ୍ଟ ନେଇ ଦେଲେ ବି ନେଇ ସିଓର ସାର୍, ଦର୍ଶକ ତ ନିହାତି ଭାବରେ ସବୁବେଳେ ପ୍ରାଧାନ୍ୟ ଦେବାକୁ ପଡ଼ବା। ଆପଣ ଯେନ୍ ପ୍ରୋଗ୍ରାମ କରୁଛନ୍ ନିଜେ ଅର୍ଗାନାଇଜ୍ କରୁଛନ୍ ମେଲୋଡ଼ି ନା ଅନ୍ୟ ଯିଏ ବି ଡାକିଲା ଯାଏ? ଅର୍ଗାନାଇଜ୍ ମୁଇଁ ତ ନେଇ କର୍ବା, ସୁନୁଦା ନାଇଁ କର୍ସି, ସର୍ବେଶ୍ୱର ଭଇ ତ୍ରିଲୋଚନ ସୁନା, ଯିଏ ବି ବାହାରୁ ଡାକବେ ଭଲ ପାର୍ଟି ଭଲ ଲୋକ ହେଇଥିବ ଭଲ ସେ ଅର୍ଗାନାଇଜର ହେଇଥିବ ଆପଣ ଯାଉଛନ୍, ତା'ପରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆସିକରି ଇଭେନ୍ ଯେନ୍ କାର୍ଯ୍ୟକ୍ରମ କରୁଛୁ, ଆପଣ କେତେ ଦୂର ଆଶାବାଦୀ ଅଛନ୍ ଯେ ଏଇଟା ଠିକ୍ ବାକି ଲାଗୁଛେ ନା ଆପଣଙ୍କର ହିସାବରେ ଆସିଛନ୍ ନେଇ ଏଇଟା ସୋ କରିଦେଉଛୁ, ଆପଣ କେନ୍ତା ଲାଗୁଛି? ନାଇଁ ସାର୍, ଏଇଟା କାର୍ଯ୍ୟକ୍ରମ ବାବଦରେ କହ, ଯେନ୍ ଆଇଡ଼ିଆ ଗୋଟେ ଲଗାଲେ ଆମର ଏସ୍କେ ଡିଜିଟାଲ, ଆଜ୍ଞା, ସେଟା ତ ବହୁତ ବହୁତ ଧନ୍ୟବାଦ ଦେବା, ଆଜ୍ଞା, ଯେହେତୁ ଏଇଟା କଳାହାଣ୍ଡିର ଫାର୍ଷ୍ଟ ଟାଇମ୍, ଆଜ୍ଞା, ଯେତିକି ବି ଲୁକାୟତ କଳାକାରମାନେ ଅଛନ୍ତି ଇ ଚ୍ୟାନେଲ୍ ମାଧ୍ୟମରେ ଆଗ୍କେ ଆସିପାରିବେ, ଆର୍ ଆପଣ ଭଳିଆ ଲୋକର ସାମ୍ନାରେ ରହିପାରିବେ, ସେଥିର୍ଲାଗି ଆମେ ଖାଲି କଳାହାଣ୍ଡି ବୋଲିକି ନୂଆପଡ଼ା ନୁହେଁ, ସେ ପଶ୍ଚିମ ଓଡ଼ିଶା ବୋଲି ସେ ସବୁ ଜାଗାରେ ଆମେ ଯେତେ କଳାକାର ହେଉଛୁ ଆମେ ଚାହିଁମୁ ସବୁ କଳାକାର ସୁଯୋଗ ଦେମୁ, ଆମେ ଆମେ ଫାର୍ଷ୍ଟ ଫାର୍ଷ୍ଟଟା ଇନୁ ଅଞ୍ଚଳର କଳାକାର କରୁଛୁ, କିନ୍ତୁ ଭବିଷ୍ୟତରେ ସବୁ କଳାକାର ନିହାତି ନିହାତି ଏନ୍ତା ନେଇସେ। ତାହେଲେ କୃଷ୍ଣା ଭାଇ କହୁନ୍ ଯେ ବର୍ତ୍ତମାନ ଆର ଯେନ୍ ଗୀତ ଆପଣଙ୍କର ବାହାରବାର୍କେ ଅଛେ, ଯେନ୍ ଗୀତ ଫେର୍ ଗାଇଛନ୍ ଫେର୍ ରିଲିଜ୍ ନେଇ ହେବା, ସେନ୍ତା ଗୀତ ଗୋଟେ ଆମ ଦର୍ଶକମାନଙ୍କୁ କହିବେ, ସେମାନେ ବି ଅପେକ୍ଷା କରିଛନ୍ ଶୁଣିବା। ମୁଁ ଗୋଟେ ଆଧୁନିକ ଗୀତ କରିଛେ, ଆଜ୍ଞା, ବହୁତ ସୁନ୍ଦର ବହୁତ ସୁନ୍ଦର, ଆଜ୍ଞା, ସେଟା ରିଲିଜ୍ ନେଇ କର୍ବ? ଆଜ୍ଞା, ସେଟା ମୁଁ ଶୁଣବାକୁ ଚାହୁଁଛି। ଆଜ୍ଞା, ଜୀବନେ ଯାହାକୁ କରିଥିଲି ପ୍ରେମ, ଜୀବନେ ଯାହାକୁ କରିଥିଲି ପ୍ରେମ, ସିଏ ଭାଙ୍ଗି ଦେଲା ମୋରି ମନ, ବୁଝି ମୁଁ ପାରୁନି ମନ ଭାଙ୍ଗିବାର, ବୁଝି ମୁଁ ପାରୁନି ମନ ଭାଙ୍ଗିବାର, ଥିଲା କି କାରଣ, ଥିଲା କି କାରଣ, ଜୀବନେ ଯାହାକୁ କରିଥିଲି ପ୍ରେମ, ସିଏ ଭାଙ୍ଗି ଦେଲା ମୋରି ମନ। ବହୁତ ସୁନ୍ଦର ବହୁତ ଚମତ୍କାର ଆପଣ ଗୀତ, ସମ୍ବଲପୁରୀ ସହିତ ଓଡ଼ିଆ ବି କହୁଛନ୍,
ଆପଣ କେବେ ଫିଲ୍ମରେ ଗାଇବା ଲାଗି ଟ୍ରାଏ କରିଛନ୍ତି କି ସୁଯୋଗ ମିଳିଛି କି ଆପଣଙ୍କୁ? ନାଇଁ ମିଳିବା ସୁଯୋଗ ଆଜ୍ଞା, ଆଉ ଟ୍ରାଏ ବି ନେଇ କରବା, କିନ୍ତୁ ମୋର ବହୁତ ଆସିଲେ ଆପଣ ଗାଇବେ ନା ନାଇଁ? ବହୁତ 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 ଇଚ୍ଛା ଯେ ମୁଇଁ ବୋଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆଜ୍ଞା ଆଜ୍ଞା, ଆପଣ ପୂର୍ବ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା ଭିତରେ ଯେନ୍ ଗୀତ ବାହାରୁଛି ସେନୁ ଆଧୁନିକ ଗୀତ ଆମର ସମ୍ବଲପୁରୀ ଗୀତ, ଆପଣ ଫିଲିମ୍ସଟା କାଣା ଅନୁମାନ କରୁଛନ୍ତି ଯେ ଆମର ଗୀତ ତାଙ୍କର ଗୀତ କେ ନେଇକରି କାଣା ଆପଣଙ୍କର ଏନ୍ତା ଫିଲିଙ୍ଗସ୍ ଅଛି କି? ଆଜ୍ଞା ଦେଖନ୍, ସମ୍ବଲପୁରୀ ଗୀତ ଏନ୍ତା କର ବନବାର ଚେଷ୍ଟା କରୁଛି ଆମର ବୋଲେ ଆଜ୍ଞା, ଯାହା ବି ଦେଖିଲେ ଜଲ୍ଦି ଗୀତ କଲେ ସାଙ୍ଗେ ସାଙ୍ଗେ କମ୍ପୋଜ୍ ଅର୍ଥ ବୁଝିନି ପାରିବେ ଲୋକ ଡ୍ୟାନ୍ସ କରବାର ଗୋଟେ ଇଚ୍ଛା, ବିଟ୍ ବାଜି ଗଲେ ଗୀତ ହେଇଗଲା ଏନ୍ତା ହେଲା। ଆଜ୍ଞା, କିନ୍ତୁ କଟକିଆରେ ହେନ୍ତା ନେଇ ହେଇପାରେ, ଦେଖିବେ ସେନା ଭାବ ପୁରା ରିଦମ୍ ବୋଲେ ପୁରା ବସବେ, ସେଟ୍ ସାର୍ଟ କରି ମାସ ମାସ ମାନେ ଡିସ୍କସନ୍ ହେଲା ପରେ ଗୋଟେ ଫାଇନାଲ ଆସିଲା ପରେ ହିଁ ଗୀତ କର, ଆମର ସାଙ୍ଗେ ସାଙ୍ଗେ ବି ହେଉଛି, ଆମଟା ଗୋଟେ ଦିନ ଆଠଟା ଗୀତ ହେଇଯାଇଛି। ଆମେ ଦେଖୁଛୁ ବର୍ତ୍ତମାନ ସବୁ ଗୀତ ସମାନ ବାଗି ଲାଗୁଛି ଆମ ଗୀତ, ଯେ ତା କାରଣ କାଣା ବୋଲି ଭାବୁଛନ୍ତି? ଯେନ୍ ସମ୍ବଲପୁରୀ ଗୀତ ଶୁଣୁଛି ଯେ ବିଟ୍ ମାନେ ସମାନ, ପ୍ରାୟ ଗୀତ ସମାନ ଲାଗୁଛି, ନୂଆ ନୂଆ ଟେଷ୍ଟ ଦେବା ବୋଲି ଡାଇରେକ୍ଟର ମାନେ ନେଇଛି, ହେବାର ସିଙ୍ଗର ମାନେ ବି ତାଙ୍କର ଆଡ଼େ ନେଇଗଲେ, ତ ଆପଣ କାଣା ହେଉଛି? ମ୍ୟୁଜିକ୍ ଡାଇରେକ୍ଟର ଦାୟୀ ନା ସିଙ୍ଗର ଦାୟୀ ନା ଲିରିସିଷ୍ଟ ଦାୟୀ ବୋଲି ଭାବୁଛନ୍ ନା ଯୁଗ ହେନ୍ତା ହେଉଛି ବୋଲି କରୁଛନ୍? ଯୁଗ ହେନ୍ତା ସବୁ ସମାନ ଲାଗୁଛି, କହିବାଟା ବି ସମାନ ନେଇ ସେ, କିନ୍ତୁ ଲୋକର ସୋଚ ରକମ ଅଛି। ଆଜ୍ଞା ଆଜ୍ଞା, ମ୍ୟୁଜିକ୍ ଡାଇରେକ୍ଟର ଏଇଟା ଏନ୍ତା ନେଇ ସେ ଖାଲି 3000 ଗୋଟେ ଦେଲେ ଗୀତ ହେଇଗଲା। ଆଜ୍ଞା, ତ ଏନ୍ତା ନେଇ ସେ ଫଟାଫଟ କରିଦେଉ, କପି ଫପି ହୁଏ, ଯାହା ବି ଗୀତ ହେଇଯାଉ, ଏନ୍ତା ନେଇ କରବା କଥା। ମୋର ତ ସବକେ ଅନୁରୋଧ କିଛି ବି କ୍ରିଏଟିଭିଟି କର, ନୂଆ ଦେବା ଲାଗି ସବୁବେଳେ ଇଣ୍ଡଷ୍ଟ୍ରିକୁ ଚେଷ୍ଟା କର, ଯାହାଦ୍ୱାରା କି ଆମର ଦର୍ଶକମାନେ ନୂଆ ନୂଆ ଗୀତ ଏନ୍ଜୟ କରିପାରିବେ। ଆଜ୍ଞା, ସେଇଟା ଆପଣଙ୍କର ବ୍ୟକ୍ତିଗତ ଜୀବନ ଉପରେ ଟିକେ ଚର୍ଚ୍ଚା କରମା, ଆପଣଙ୍କର ପୁଅ ଝିଅ କେତେ? ମୋର ପୁଅ ଗୋଟେ, ଯେ 1.5 ବର୍ଷ ହେଲା ରୋନ। ଆପଣଙ୍କର ଫ୍ୟାମିଲିର ଲୋକମାନଙ୍କ କଳାକାର ଜୀବନଟା ଆଣବା ଲାଗି ଚାହୁଁଛନ୍ ନା ଆପଣ ନାଇଁ ସବୁ ଜିନିଷ ଇଏ ନେଇ ବୋଲି ଭାବୁଛନ୍? ନାଇଁ ଆଣବାର୍ ଲାଗି ତ ନେଇ ଚାହେବା, ବାକି ନାଇଁ ଆପଣଙ୍କର ଯେହେତୁ ଗୀତ ଗାଉଛନ୍ ତ ଚାହିଁବେ ଯେ ନାଇଁ ଆମର ବାବୁ ବି ଗୀତଟି ଗାଉ, ଆମର ଝିଅ ବି ଗୋଟେ ଗୀତ ଗାଉ, ଏନ୍ତା ଚାହୁଁଛନ୍ ନା? ନାଇଁ ନାଇଁ, ସେଟା ତ ଆଜ୍ଞା ଆଗରୁ କହିନି ହେ, ବୋଲେ ସେ ଯଦି ତାର ଏଜ୍ ଏଜ୍ ଉପରେ ଯଦି ଆଟ୍ରାକ୍ଟ ହେଲା କଲା ହେଇଗଲା ବୋଲେ ବାକି ମନା ନାଇଁ କରିବି, ମନା କରିନି ବାସ ବାସ ସେଟା। ତ ଆପଣଙ୍କ ଶାଶୁଘର ଲୋକ କେତେ ଆପଣଙ୍କର ଆଶାବାଦୀ ଗୀତ କିଣିକରି ମାନେ କେତେ ଖୁସି ଅଛନ୍? ସେମାନେ ବହୁତ ଖୁସି, ମୋର ଫ୍ୟାମିଲିରୁ ବି ବହୁତ ଖୁସି ସେମାନେ। ଆଜ୍ଞା ଆଜ୍ଞା, ଗାଁରେ ଆପଣଙ୍କ ସମ୍ମାନ କେନ୍ତା? ଆପଣଙ୍କ କି ଗାଁରେ ବି ଟିକେ ଶତ୍ରୁତା ମାନେ ନାଇଁ କାଣା କହୁଛି ଏନ୍ତା ଗୋଟେ ଭାବସନ୍? ପଢ଼ା ନାଇଁ ଗୁଣା ଅଧିକ ହେସି କାଲ, ସେଟା 10%, କିନ୍ତୁ 90% କୋପରେଟ ସାର୍। ସେଥିଲାଗି ମୋର ଗାଁ ବାସୀକି ମୁଁ ବହୁତ ବହୁତ ଧନ୍ୟବାଦ, ଆପଣ ଗାଁର ସମସ୍ତଙ୍କୁ ଆମେ ଧନ୍ୟବାଦ, ଆପଣ ଏନ୍ତା ସାଥ ଦେଉଥୁନ୍, ସହଯୋଗ କରୁଥୁ, ବହୁତ ବହୁତ ଧନ୍ୟବାଦ। ତାହେଲେ କୃଷ୍ଣ ଭାଇ କହୁନ୍, ଆପଣଙ୍କ ନୂଆ ଗୀତ ଫେର କାଣା ବାହାରିଛି ଟିକେ ଆମ ଦର୍ଶକମାନଙ୍କୁ ଟିକେ ଶୁଣାବେ, ବହୁତ ସମୟ ହେଲା ଦର୍ଶକମାନେ ଚାହୁଁଛନ୍ ଆପଣଙ୍କ କଣ୍ଠରୁ ଶୁଣିବାର ଲାଗି। ମୋର ନୂଆ ଗୀତ ଗୋଟେ ଆସିଥିଲା, ଆଉ ସେ ଗୀତର ଷ୍ଟୁଡ଼ିଓ ଭର୍ଜନ କରିଥିଲେ ଆମର ୟୁଟ୍ୟୁବ ଚ୍ୟାନେଲ ଏସ୍କେ ଡିଜିଟାଲ। ଆଜ୍ଞା ଆଜ୍ଞା, ତାହେଲେ ତ ପୁରା ଜମିଯିବ ଗୀତଟା ଆଉ। ଆଜ୍ଞା, ଓଏ କଜରି କଜରି ନେନୋ ବାଲି ସୁନି ଯା ମୋର ଲେଲା, ତୋର ପ୍ରୀତି ନିଶା ଦିଲ କେ ମୋର କଲା ଘାଏଲା, ହାଏ ହାଏ ତୋର ଗାଲ ଗୁଲାବି, ହାଏ ହାଏ ତୋର ଆଖ ସରାବି, ଆମକୁ କଲା ରେ ଉତ୍ପତିଆ। ଓଏ କଜରି କଜରି ନେନୋ ବାଲି ସୁନି ଯା ମୋର ଲେଲା, ତୋର ପ୍ରୀତି ନିଶା ଦିଲ କେ ମୋର କଲା ଘାଏଲା, ତୋର ଲାଗି ପାଗଲ ରେ ଆମେ ସମ୍ବଲପୁରିଆ, ତୋର ଲାଗି ପାଗଲ ରେ ଆମେ ସମ୍ବଲପୁରିଆ। ବାଃ, ବହୁତ ଧନ୍ୟବାଦ, ବହୁତ ଚମତ୍କାର ଗୀତ। ତାହେଲେ ଦର୍ଶକ ବନ୍ଧୁ, ଗୀତର ଷ୍ଟୁଡ଼ିଓ ଭର୍ସନ୍ ବି ଆପଣ ଦେଖୁନ୍, ଦେଖୁଥିଲେ ଆପଣ ଗୀତର ଷ୍ଟୁଡ଼ିଓ ଭର୍ସନ୍, କୃଷ୍ଣ ବାଗର ବହୁତ ସୁନ୍ଦର ଗାଇଛନ୍। ତାହେଲେ କୃଷ୍ଣ ଭାଇ ଆପଣ କହୁନ୍ ଯେ ବର୍ତ୍ତମାନ ଯେନ୍ ଗୀତମାନେ ଆପଣ ଯାଉଛନ୍ ଷ୍ଟୁଡ଼ିଓରେ ଗୀତ ଗାଉଛନ୍, ଆପଣ 2-3 ଦିନ ହେବାର୍କେ ପଡ଼ୁଥିବା ଷ୍ଟୁଡ଼ିଓରେ ଆପଣ ଗୀତ ଗାଉଛନ୍, ତାପରେ ରିଲିଜ୍ ହେଲା ପରେ ଗୀତ ଯଦି ବଜାରରେ ବାଜୁଛେ ହିଟ୍ ହେଇଗଲା, କି ଆପଣ ଗୀତ ଶୁଣୁଛନ୍, ଆପଣ ଚାଲି ଯାଉଛନ୍, କି ମଞ୍ଚରେ କିଏ ଗାଉଛେ ଆପଣଙ୍କ ଗୀତ, ଆପଣଙ୍କ କେନ୍ ପ୍ରକାର ଫିଲିଙ୍ଗସ୍ ଲାଗ୍ସି? ସେତ୍କି ହେଲେ ବହୁତ ଖୁସି ଆଇସି। ଆଜ୍ଞା, ମନ ଭିତରେ ଗୋଟେ ପରିଶ୍ରମର ମୂଲ୍ୟ, ଖରା ଦିନ ଯେନ୍ତା ଆଇସ୍ ଲଗାଲା ଏନ୍ତା ପୁରା ଶାନ୍ତି ମିଳିଯାଇଛି। ଆଜ୍ଞା, ପରିଶ୍ରମର ମୂଲ୍ୟ ବାହାର ଲାଗି ଲାଗ୍ସି, ବାସ ଏତେ ଖଟୁଛନ୍। ଆପଣ ସଙ୍ଗୀତ ଜୀବନର ପାଖାପାଖି କେତେ ବର୍ଷ ହେଇଗଲା ଏ ଲାଇନ୍ରେ? ଆପଣଙ୍କ ସଙ୍ଗୀତ ଜୀବନରେ କ୍ୟାସେଟ୍ ଜୀବନରେ ଆଜ୍ଞା ବେଶୀ ବର୍ଷ ନାଇଁ, 5-7 ବର୍ଷ ହେଇଛି। କିନ୍ତୁ କଳାକାର ଏଇଟା ଏଇଟା ମେଟ୍ରିକ୍ ଟାଇମ୍ରେ ଏକା, ବୋଲେ ଗୀତ ଗାଇବାର ସୋଖଟା ଆମର ଯେ ସ୍କୁଲ ଟିଚର ମାନେ ଥିଲେ ତାଙ୍କର ଇନସ୍ପାୟାର ହେଇକରି ଏକା ମୁଁ ଆଜି। ଆପଣ ଯେତେବେଳେ ଏଣ୍ଟ୍ରି କଲେ ସେ ସମୟରେ ଟିକେ ଅନୁଭୂତି ଦର୍ଶକମାନଙ୍କୁ କହନ୍, ଯେତେବେଳେ ପହିଲା ଆପଣ ଏ ଲାଇନ୍କେ ଆସିଲେ ସେ ବୋଲେ କେନ୍ ପ୍ରକାର ଆପଣ ମାନେ ସାଧନା ଭିତରେ ଢୁକିଲେ? ସେତ୍କି ବୋଲେ ମାନେ ବହୁତ ଟଫ୍ ଥାଏ, ବୋଲେ ଯିଏ ବି ଆମେ ମୋର ଲେଖାର ବି ଏତିକି ଅଭିଜ୍ଞତା ନେଇଥାଏ, ତ ଯେତିକି ବେଳେ ଯେନ୍ ଗୀତ ଗୋଟେ ଦେଲେ ବି ଗାଇବାକୁ ପଡ଼ୁଥିଲା, ମନକେ ଇଚ୍ଛା ଥାଉ କି ନେଇ ଥାଉ, ସେନ୍ତା ବି ସିଚୁଏସନ୍ ଆସିଛି। ଆପଣ ତ ରୋମାଣ୍ଟିକ ଫୋକ୍ ପେଥେଟିକ୍ ସବୁ ଗୀତ ଗାଉଛନ୍, ମାନେ ସମ୍ବଲପୁରୀ ଓଡ଼ିଆ ବ୍ୟତୀତ ଆପଣ ଛତିଶଗଡ଼ି କି କୌଣସି ଅନ୍ୟ ଭାଷାରେ ଗୀତ ଗାଇଛନ୍ କି? ଆପଣ ନାଇଁ, ଛତିଶଗଡ଼ି ତ ନେଇ ଗାଇବା, କିନ୍ତୁ ମୋର ମଞ୍ଚରେ ହେଲେ ଗାଇଛନ୍, ମଞ୍ଚରେ ବି ନେଇ ଗାଇବା, କିନ୍ତୁ ଫ୍ୟୁଚର୍ ପ୍ଲାନିଂ ଅଛି ଛତିଶଗଡ଼ି ଗାଇବେ। ତ ବହୁତ ଧନ୍ୟବାଦ, ଆପଣ ବହୁତ ସୁନ୍ଦର କଥା କହିଲେ। ଆଉ ଗୋଟେ କଥା କହୁନ୍, ଯେ ବର୍ତ୍ତମାନ
ଆମର ଯେନ୍ ଗୀତମାନେ ବାହାରୁଛେ ମାନେ ଇଏରେ, ତ ସମ୍ବଲପୁରୀ ଗୀତରେ ଆର୍ କେନ୍ ପ୍ରକାର ଟେଷ୍ଟ ଦେଲେ ଗୀତଟା ଆହୁରି ମାଧୁର୍ଯ୍ୟ ହେବା ବୋଲି ଆପଣ ଭାବୁଛନ୍, କି ଯେନ୍ଟା ଅଛେ ଗୀତରେ ସେଟା ଠିକ୍ ଅଛେ ବୋଲି ଭାବୁଛନ୍? ନାଇଁ ଆଜ୍ଞା, ଯାହା ଅଛେ ଠିକ୍ ଅଛେ, କିନ୍ତୁ ଆର୍ ଟିକେ ନୂଆ ନୂଆ ପ୍ରୟାସ ସେନ କଲେ ଟିକେ ଭଲ ଲାଗ୍ବା, ଯେନ୍ତାକି ଆମର ତେଲୁଗୁ ବାଲେ ଯେନ୍ତା କରସନ୍ ପୁରା ଏକ୍ସପେରିମେଣ୍ଟ ସବୁବେଳେ, ତ ସେନ୍ତା ଆମର ମ୍ୟୁଜିକ୍ ଡାଇରେକ୍ଟର ମାନେ ବି କିଛି କିଛି ନୂଆ ନିଜକେ ବି ବହୁତ ସାଧନା ଉପରେ ବୁଡ଼େଇ କରି ରଖବା, ତାପରେ ହିଁ ଟିକେ ଏକ୍ସଟ୍ରା କାମ କଲେ ଆମର ଦର୍ଶକମାନେ ନୂଆ ନୂଆ ଟେଷ୍ଟ ପାଇପାରିବେ। ଆପଣ କେନ୍ କେନ୍ ଷ୍ଟୁଡ଼ିଓ ଯାଇକରି କୃଷ୍ଣ ଭାଇ ମାନେ ଗୀତ ଗାଇଛନ୍ ତ ଦର୍ଶକମାନଙ୍କୁ ଟିକେ କହିବେ? ମୁଇଁ ଟିଟିଲାଗଡ଼ ପୂର୍ଣ୍ଣିମା ଷ୍ଟୁଡ଼ିଓ ଆଉ ବରଗଡ଼ର ସାର୍ଥକ ଯେନ୍ଟା ମେଲୋଡ଼ି ଷ୍ଟୁଡ଼ିଓ, ଆଉ ତାପରେ ବରଗଡ଼ର ହିଁ ଆରା ଷ୍ଟୁଡ଼ିଓ, ତାପରେ ଆମର ଖରିଆରର ଷ୍ଟୁଡ଼ିଓ। କଟକ ଭୁବନେଶ୍ୱର ଯାଇଛନ୍? କଟକ ଭୁବନେଶ୍ୱର ଯିବାର ତ ସୁଯୋଗ ନାଇଁ ମିଳିବା ତା। ଆଚ୍ଛା, କଟକ ଭୁବନେଶ୍ୱର କେନ୍ କଳାକାର ସହିତ ଆପଣଙ୍କର ଦେଖା ହେଇଛି କି, ଯେନ୍ତା ଗୋଟେ ନାଇଁ ତମେ ଗାଇଛ ନାଇଁ ଆପଣ ଗାଇଛନ୍ତି, ଏନ୍ତା ଗୋଟେ ମୁହୂର୍ତ୍ତ ଆପଣ ଘଟିଛି କି କିଛି? ନାଇଁ ସେନ୍ତା ତ ଏବର ତ ନାଇଁ ହେବା। ଆଜ୍ଞା ଆଜ୍ଞା, ଆପଣ ଯେହେତୁ କଣ୍ଠଶିଳ୍ପୀ, ଆପଣଙ୍କର ଯଦି ଆଦର୍ଶ ସିଓର ଥିବି ଆପଣ କଣ୍ଠଶିଳ୍ପୀ, ତ ଆପଣଙ୍କ ଆଦର୍ଶ କିଏ ସଙ୍ଗୀତର କଣ୍ଠଶିଳ୍ପୀ ହିସାବରେ? କଣ୍ଠଶିଳ୍ପୀ ହିସାବରେ ତ ଯାହାର ଇନ୍ସପିରେସନ୍ ମୋତେ ବହୁତ ହାର୍ଟକେ ଟଚ୍ କରୁଛି ଆଉ ସେ ହେଲେ କୁମାର ସାନୁ। ଆଜ୍ଞା, ହିନ୍ଦୀରେ ହିନ୍ଦୀରେ ସମ୍ବଲପୁରୀରେ କାହାକେ ଭଲ ଲାଗ୍ସି? ସମ୍ବଲପୁରୀ ଶ୍ରୀମାନ ଶାନ୍ତନୁ କୁମାର ସାହୁ। ଆଜ୍ଞା, ଆପଣଙ୍କ ଫେଭରାଇଟ୍? ଫେଭରାଇଟ୍। ଆଜ୍ଞା, ତାହେଲେ ମୁଁ ଚାହିଁବି ଆମ ଶାନ୍ତନୁ ସାହୁରେ ଗୀତଟେ ଆପଣ ଗାଇକରି ଶୁଣ, ଯେହେତୁ ଆପଣ ଫେଭରାଇଟ୍ ଟିକେ ଦର୍ଶକଙ୍କୁ ଟିକେ ଶୁଣାବେ, ସେମାନେ ବି ଅପେକ୍ଷା କରିଛନ୍ତି, ଯେହେତୁ ଫେଭରାଇଟ୍ କହିଦେଲେନି। ହାଇ ରେ ଦିଲ ବେହେଲି ଗଲାନ ରେ ଦେଖି ତୋର ଟା ଭଙ୍ଗା ଚାଲି, ମୋର ପାଶେ ତୁ ଛୁମୁକ ଛୁମୁକ ଗଲେ ହୋଲି ଝୁଲି, କହରି ମୋହ କି ସତେ ଯାଉଛୁ ନିଆଲି, ହାଇକେ ସତେ ମାଇକେ ସତେ ଦେଖ ତ ସତେ ହାଏ, ଏ ଧନ ନେଇ ଜାତି ତତେ ତୁଲି ରେ ଆହା ମୋର ଜୁଇ ନିଆଲି, ହାଇ ରେ ଦିଲ ବେହେଲି ଗଲାନ ରେ ଦେଖି ତୋର ଟା ଭଙ୍ଗା ଚାଲି। ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଗୀତ ଗାଉଛନ୍ ଆପଣ। ଆଚ୍ଛା, ଆପଣଙ୍କର ସଙ୍ଗୀତ ଯେତେ ଗୀତ ଗାଉଛନ୍, ଆପଣଙ୍କ କେନ୍ କେନ୍ ମ୍ୟୁଜିକ୍ ଡାଇରେକ୍ଟର ନିର୍ଦ୍ଦେଶନାରେ ଆପଣ ଗୀତ ଗାଇଛନ୍? ମ୍ୟୁଜିକ୍ ଡାଇରେକ୍ଟର ହେଲା ଫାର୍ଷ୍ଟ ତ ଆମର ହେମନ୍ତ କୋଠାର। ଆଜ୍ଞା, ତାପରେ ଅରୁଣ ସିନ୍ଦୁର। ଆଜ୍ଞା, ଆଉ ତାପରେ ଏନ୍ତା ନୂଆ ନୂଆ କିଛି ଅନ୍ୟ ଡାଇରେକ୍ଟର ନିର୍ଦ୍ଦେଶନାରେ ବି ଗାଇଛନ୍। ଆଜ୍ଞା ଆଜ୍ଞା, ତ ଷ୍ଟୁଡ଼ିଓ ଯେତେବେଳେ ଗାଉଛନ୍, ଏନ୍ତା କିଛି ଘଟଣା ଘଟିଛି ଯେନ୍ ଗୀତ ଆପଣ ଗାଇଛ ରିଲିଜ୍ ନାଇଁ ହେବାର, ଏନ୍ତା ରହିଯାଇଛେ, କିମ୍ବା ଯେନ୍ଟା ରିଲିଜ୍ ହେଇଛେ ମାନେ ଗୀତ ବିଲକୁଲ ନାଇଁ ଚାଲି ଲୋକ ପସନ୍ଦ ନାଇଁ କରି, ସେ ମୁହୂର୍ତ୍ତରେ ଆପଣଙ୍କର ମନଟା କେନ୍ତା ଲାଗ୍ସି? ଗୀତ 2011 ରେ ଗୋଟେ ଗୀତ ଗାଇଥିଲି ଆଜ୍ଞା, ଯେନ୍ଟାକି 2012 ଯେନ୍ ବୋଲେ ଦୁନିଆ ସରିଯିବା ବୋଲି ସେ ଗୀତଟା ଗାଇଥିଲି ମୁଁ, ସେ ଯେନ୍ ଧ୍ୱଂସ ହେବା ତାର ଉପରେ ଗାଇଥିଲି, ସେ ଗୀତ ତାର ଉପରେ ମୁଁ ଗାଇଥିଲି, ଆଉ ସେ ଗୀତଟା ରିଲିଜ୍ ନାଇଁ, ସେଥିଲାଗି ମୋର ବହୁତ ମନ ଅଫସୋସ ରହିବ। କିଛି କଥା ନାହିଁ, ରିଲିଜ୍ ନାଇଁ ହେଲେ ବି ଦର୍ଶକମାନେ ଦେଖୁଛନ୍, କିନ୍ତୁ ଆମେ ପଦେ ସୁର୍ମୁ ସେ ଭିତରୁ, ରିଲିଜ୍ ନାଇଁ ହେଇଥିଲେ ବି ରିଲିଜ୍ ବୋଲି ଭାବି ନେବା, ଦର୍ଶକମାନେ ବି ଜାଣିପାରିବେ ଯେ ଗୀତଟା ଏନ୍ତା ହେଇଥିଲା, ଆପଣ ରିଲିଜ୍ ନେଇକି ସେ ମୁହୂର୍ତ୍ତରେ ଗୋଟେ ଗୀତ ଗାଇବେ। 2012 ଅତି ସତେ ଏ ଦୁନିଆ ସରିଯିବା, ମହାପ୍ରଳୟ ଭାଇ ସବୁଆଡ଼େ ଢାକି ଦେବା, ଆଏସ ନୂଆ ବରଷ ମାନମା ଯେତେ ଦିନ ତକ ବଚିଥିମା, ହେ ବଚିଥିଲା ଧନ ଆର ବରଷକେ ହେପି ନ୍ୟୁ ଇୟର ମନାମା, ଏ ବଚିଥିଲା ଧନ ଆର ବରଷକେ ହେପି ନ୍ୟୁ ଇୟର ମନାମା। ବହୁତ ବଢ଼ିଆ ଗାଇଲେ, ଆରୁ ଏ ଗୀତକେ ମଡୁଲେସନ୍ କରିକରି ଗୀତ ବି ବାହାର କରୁ ଭଲ ଲାଗ୍ବା ଗୀତ। ଆଜ୍ଞା, ଯଦି ରିଲିଜ୍ ନାଇଁ ହୋଇ ସେଟା ଘଟଣା ତ ନାଇଁ ଘଟି, ହେଲେ ବି ଗୀତ ମାଧ୍ୟମରେ ସୂଚନା ଦେଲେ ନିର୍ଦ୍ଦେଶ ଦେଇଥିଲେ, ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଘଟଣା ନାଇଁ ଘଟି ବୋଲି ବହୁତ ଖୁସି ଆଜ୍ଞା। ଆଜ୍ଞା, ଗୀତ ନାଇଁ ଚାଲିଲେ ନାଇଁ ଚାଲ। ଆଜ୍ଞା ଆଜ୍ଞା ଆଜ୍ଞା, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆସିଲେ, ଏସ୍ କେ ଜିଲ୍ଲା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆସିଲେ, ଆପଣଙ୍କ ଦୈନନ୍ଦିନ ଜୀବନ କାହାଣୀ ଉପରେ, ଆପଣଙ୍କ ଦୁଃଖ ସୁଖ ଉପରେ ଆମକୁ କହିଲେ, ଆପଣଙ୍କର କଳା ସାଧନା ଉପରେ ଆମକୁ କିଛି କହିଲେ, ଦର୍ଶକମାନେ ବି ଅନେକ କଥା ଉପଲବ୍ଧି କଲେ। ଏଣୁକରି ଏସ୍ କେ ଜିଟାଲ ୟୁଟ୍ୟୁବ୍ ଚ୍ୟାନେଲ ଭବାନୀପାଟନା ତରଫରୁ, ଆଜିର ଅତିଥି ବା ଅତିଥି କଳାକାର ମଞ୍ଚ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ, ନମସ୍କାର। ନମସ୍କାର, ଆପଣମାନେ ଦେଖୁଥିଲେ ଦର୍ଶକ ବନ୍ଧୁ ଶ୍ରୋତା ବନ୍ଧୁ, ଅତିଥି କଳାକାର ମଞ୍ଚରେ ଏନ୍ତା ଜଣେ କଳାକାରକୁ ଯେ ଏକାଧାରରେ ଜଣେ କମ୍ପୋଜର, ଗୀତିକାର ବି, କିନ୍ତୁ ବେଶୀ କରି ସେ ଗୀତ ଗାଇସନ୍, କଣ୍ଠଶିଳ୍ପୀ ଭାବରେ ପରିଚିତ, ସେ ପଶ୍ଚିମ ଓଡ଼ିଶା ନୁହେଁ, ସେ ଓଡ଼ିଶାରେ ନୁହେଁ, ସେ ଓଡ଼ିଶା ବାହାରକେ ଯାଇକରି କାର୍ଯ୍ୟକ୍ରମ କରିଛନ୍। ତାଙ୍କର ଅନୁଭୂତି, ତାଙ୍କର ବ୍ୟକ୍ତିଗତ ଜୀବନ, ତାଙ୍କ ଦୁଃଖ ସୁଖ ଉପରେ ଆମେ ଅନେକ କଥା ହେଲୁ, ଅନେକ କଥା ଜାଣିଲୁ, ଆପଣମାନେ ବି ଉପଲବ୍ଧି କଲେ। ଏଣୁକରି ଏଇ କାର୍ଯ୍ୟକ୍ରମ, ଏଇ ଏପିସୋଡ଼ର କାର୍ଯ୍ୟକ୍ରମ, ଏଇ ଅଧ୍ୟାୟର କାର୍ଯ୍ୟକ୍ରମ ଆପଣଙ୍କୁ କେନ୍ତା ଲାଗିଲା? ଆମର ସେ କୃଷ୍ଣ ବାଗ କଣ୍ଠଶିଳ୍ପୀ ଯେନ୍ ଆସିଥିଲେ, ତାଙ୍କର କାର୍ଯ୍ୟକ୍ରମ କେନ୍ତା ଲାଗିଲା ମତା ମଧ୍ୟ ଆପେ ଭୁଲିବେନି। ଏସ୍କେ ଡିଜିଟାଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଜି ପାଇଁ ଏତିକିରେ ରଖୁଛୁ, ପୁଣି ଜଣେ ନୂଆ କଳାକାର ସହିତ ଆସନ୍ତା ମଞ୍ଚରେ, ଅତିଥି କଳାକାର ମଞ୍ଚରେ ଭେଟିଦେବୁ। ସେତେବେଳେ ପର୍ଯ୍ୟନ୍ତ ମୁଁ ଉପସ୍ଥାପକ ବୃନ୍ଦାବନ ମେହେର ବିଦା ନେଉଛି, ନମସ୍କାର।